ଓଡ଼ିଶା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିବା ଆର୍ଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପରେ ଆଉ ତିନି ଜଣ ଗିରଫ ହୋଇଛନ୍ତି। ସିବିଆଇ ତିନି ଜଣଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତ ହେଉଛନ୍ତି ଅଫସର ଅଲି, ସୁମନ ହାଜରା ଏବଂ ବିପ୍ଳବ ସିହ୍ନା। ଅଲି ସନ୍ଦୀପ ଘୋଷଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ହୋଇଥିବା ବେଳେ ସିହ୍ନା ଏବଂ ହାଜରା ତାଙ୍କ ସହଯୋଗୀ ଥିଲେ। ଏହା ବ୍ୟତୀତ ସନ୍ଦୀପ ଘୋଷଙ୍କ ବିରୁଦ୍ଧରେ ନିୟମ ଉଲ୍ଲଂଘନର ମଧ୍ୟ ଅଭିଯୋଗ ରହିଛି। କୋର୍ଟ ସମସ୍ତ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ପଠାଇଛି। ବଙ୍ଗାଲ କି ବେଟି କୁ ନ୍ୟାୟ ଦିଲାନେ କେ ଲିଏ ଏକ ବହୁତ ବଡ଼ା କଦମ ଉଠାୟା ଗୟା ହେ ଅର୍ ସିବିଆଇ ନେ ସନ୍ଦୀପ ଘୋଷ ଯୋ ଟିଏମ୍ସି ମମତା ବ୍ୟାନର୍ଜୀ କି ସରକାର କା ବହୁତ ବଡ଼ା କରିବୀ ହେ ଉସକୋ ବିତ୍ତୀୟ ଅନିୟମିତତାଓଁ କେ ଲିଏ ଭ୍ରଷ୍ଟାଚାର କେ ଲିଏ ଗିରଫତାର କିୟା ହେ। ପର ସୱାଲ ୟେ ପୁଛା ଜାଏଗା କି ମମତା ବ୍ୟାନର୍ଜୀ କି ସରକାର କି ପ୍ରାଥମିକତା କ୍ୟା ଥି? ବେଟି କୁ ନ୍ୟାୟ ଦିଲାଓ ନାହିଁ, ସନ୍ଦୀପ ଘୋଷଙ୍କୁ ବଚାଓ, ସତ୍ୟ କି ଆୱାଜ କୁ ଦବାଓ, ସବୁତ ମେଟାଓ ଅର୍ ବଲାତ୍କାରୀଙ୍କୁ ବଚାଓ। ସେପଟେ ଏବେ ବି ବିଜେପି ସମେତ ଡାକ୍ତର ଓ ଅନ୍ୟ ସଂଗଠନ ଗୁଡ଼ିକ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଏପଟେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି 5000 ଅଧିକ ମହିଳା ପ୍ରତିବାଦ କରୁଛନ୍ତି, କିନ୍ତୁ ଯଦି ପ୍ରମାଣ ନଷ୍ଟ କରାଯାଇଛି ତେବେ ଦୋଷୀକୁ କିପରି ଦଣ୍ଡିତ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। 5000 ସେ ଜ୍ୟାଦା ଲେଡିଜ ବ୍ଲକ କର ରହା ହେ ହମ ଲୋଗ ବି ସପୋର୍ଟ କର ରହା ହେ ଝାଡୁ ମିଛିଲ ମମତା ସୁଟ ଗୋ ବିଲ କୁ ଏକ୍ଜିକ୍ୟୁସନ କରନେ କା ରେସ୍ପନ୍ସିବିଲିଟି ଜୋ ବିଲ ଆୟା ଉନକୋ ହମ ଲୋକ ତ ସପୋର୍ଟ କର ଦିଆ ଔର ମେରା ଆମେଣ୍ଡମେଣ୍ଟ ଲେ ଲିଜିଏ ଓ ଆମେଣ୍ଡମେଣ୍ଟ ମେ ଏଭିଡେନ୍ସ ଡିଷ୍ଟ୍ରୟ କରନେ କା ଜୋ ହାଦସା ହୁଆ ଆର୍ଜିକର ମେ ଉସକୋ ପ୍ରିଭେଣ୍ଟ କରନେ କା ସୁଝାଓ ହେ ଏଭିଡେନ୍ସ ଡିଷ୍ଟ୍ରୟ ହୋ ଜାଏଗା ତୋ କୈସେ କନଭିକ୍ସନ ହୋଗା ଓ 7 ପଏଣ୍ଟ ମେ ପୁରା କଭର ହେ जैसे एविडेंस को डिस्ट्रॉय ना किया जाए, आरजी कोर में एविडेंस को डिस्ट्रॉय किया जाए, फांसी किसको देगा? सबूत का ऊपर तो होगा, देश का कानून है। सेप्टेम्बर 9 रे मेडिकल कॉलेज रो सेमिनार हॉल रो ट्रेनिंग डॉक्टर को रक्तक्त मृतदेह मिलिबा एवं तांगु दुष्कर्म करा जैतिबा जणा पडिबा परे डाक्टरखाना स्टाफ को पक्षर प्रबल हंगामा करा जैतिला। एहा परे प्रिंसिपल पदर इस्तीफा देतिले संदीप घोष। ब्यूरो रिपोर्ट, अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।